ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା, ଆସନ୍ତୁ ସିଧାସଳଖ ମୂଳ କଥାକୁ ଯିବା। ଆଜି ଆମେ ଏମିତି ଏକ କଠୋର ବାସ୍ତବତା ବିଷୟରେ କଥା ହେବା, ଯାହାର ସମ୍ମୁଖୀନ ଆଜି ଭାରତ ତଥା ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀ ପ୍ରତିଦିନ କରୁଛନ୍ତି। ଆଉ ତାହା ହେଉଛି ନିଯୁକ୍ତି ସଙ୍କଟ। ଆଜି ଆମେ କେବଳ ଡିଗ୍ରୀ ହାସଲ କରିବା ପରବର୍ତ୍ତୀ ସମୟ ଏବଂ ବେକାରୀ ସମସ୍ୟାର ସେହି ଅନ୍ଧକାର ଦିଗ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ ସାଧାରଣତଃ କେହି ଖୋଲାଖୋଲି କଥା ହେବାକୁ ଚାହାନ୍ତି ନାହିଁ। ଆରମ୍ଭରୁ ଗୋଟେ କଥା ସଫା ସଫା କହିଦେଉଛି, ଏହା କୌଣସି ମିଠା ମିଠା ଆଦର୍ଶବାଦୀ କଥା କିମ୍ବା ଫାଲତୁ ମୋଟିଭେସନାଲ ସ୍ପିଚ୍ ନୁହେଁ, ବିଲକୁଲ ନୁହେଁ। ଆଜି ଆମେ କେବଳ ସେହି ନିଷ୍ଠୁର ଗ୍ରାଉଣ୍ଡ ରିଆଲିଟି ଉପରେ ଧ୍ୟାନ କେନ୍ଦ୍ରିତ କରିବା, ଯାହା ଆଜିର ଯୁବପିଢ଼ି ନିଜ ଜୀବନରେ ହାଡ଼େ ହାଡ଼େ ଅନୁଭବ କରୁଛନ୍ତି। ତେଣୁ ବଡ଼ ବଡ଼ ଉପଦେଶ ବଦଳରେ ଆସନ୍ତୁ ପ୍ରକୃତ ସ୍ଥିତିକୁ ବୁଝିବା। ବିଭାଗ 1 ବେକାରୀର ବାସ୍ତବତା। ଆସନ୍ତୁ ଦେଖିବା ଗ୍ରାଜୁଏସନ୍ ପରେ ପ୍ରକୃତରେ ଜୀବନ କେମିତି ବିତେ। ଯେଉଁ ପିଲାମାନେ ଏହି ସମୟ ଦେଇ ଗତି କରୁଛନ୍ତି, ସେମାନଙ୍କ ଅନୁଭୂତିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼େ ଯେ ଉଚ୍ଚଶିକ୍ଷା ସାରିବା ପରେ ଘରେ ଖାଲି ବସିବାଠାରୁ ବଳି କଷ୍ଟଦାୟକ କଥା ଆଉ କିଛି ନାହିଁ। ଆପଣ ଭାବନ୍ତୁ ତ, ଏ ସ୍ଥିତି ମଣିଷକୁ କେତେ ଅଦରକାରୀ ଆଉ ମୂଲ୍ୟହୀନ ଅନୁଭବ କରାଏ। ପ୍ରତିଦିନ ସକାଳେ ଉଠିବା ଆଉ କେବଳ ନିଜର ଭବିଷ୍ୟତ ଆଉ ଚାକିରିକୁ ନେଇ ଅତ୍ୟଧିକ ଚିନ୍ତା କରିବା, ଏହା ଆଜି ଅନେକ ସ୍ନାତକଙ୍କର ଦୈନନ୍ଦିନ ରୁଟିନ୍ ପାଲଟି ଯାଇଛି। ଏବଂ ଏହା କେବଳ ପଇସାପତ୍ରର ସମସ୍ୟା ନୁହେଁ, ଏହା ଏକ ବହୁତ ଗଭୀର ମାନସିକ ସଙ୍କଟ। ତାହେଲେ ପରିସ୍ଥିତି ଏତେ ଖରାପ ଆଡ଼କୁ ଗଲା କେମିତି? ଆସନ୍ତୁ ଦେଖିବା ବିଭାଗ 2 ଆଶା ବନାମ ବାସ୍ତବତା। ଆମେ ସମସ୍ତେ ଜାଣୁ ଯେ ପାଠ ପଢ଼ିବା ସମୟରେ ପିଲାମାନେ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି। ଟିକେ ହିସାବ କରନ୍ତୁ ତ, ଏହି ଆକାଡେମିକ୍ ଯାତ୍ରା କେତେ ଲମ୍ବା। ଦଶମ ପରେ ପୁରା 2 ବର୍ଷର କଠିନ ପରିଶ୍ରମ କେବଳ +2 ପାଇଁ, ତାପରେ ଆହୁରି 3 ବର୍ଷର ଗ୍ରାଜୁଏସନ୍ ଆଉ ପୁଣି 2 ବର୍ଷର ପୋଷ୍ଟ ଗ୍ରାଜୁଏସନ୍। ବାପ୍ରେ, ଏହି ସମୟ ଭିତରେ କେତେ ଯେ ପରୀକ୍ଷା, କେତେ ମାନସିକ ଚାପ ଆଉ କେତେ ବଳିଦାନ ଦେବାକୁ ପଡ଼େ ସି କହିଲେ ନ ସରେ। କିନ୍ତୁ ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆସେ ଏହି ବର୍ଷ ଶୂନ୍ୟ ବା 0 ଇୟର୍, ଯେଉଁଠି ଚାକିରି ସନ୍ଧାନ ଆରମ୍ଭ ହୁଏ ଏବଂ ହଠାତ୍ ଲାଗେ ଯେମିତି ସବୁ ରାସ୍ତା ଆଗକୁ ବନ୍ଦ ହୋଇଯାଇଛି, ପୁରା ଶୂନ୍ୟ ସ୍ଥାନ। ଏଠି କେବଳ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଭାଙ୍ଗେନି, ବାପା ମାଙ୍କର ଆଶା ବି ଭାଙ୍ଗେ। ଆମ ସମାଜର ଗୋଟେ ବହୁତ ବଡ଼ ମାନସିକତା ହେଉଛି, ମୋ ପୁଅ କିମ୍ବା ଝିଅ ପାଠ ପଢ଼ି ଗୋଟେ ବଡ଼ ଚାକିରି କରିବ। ପିତାମାତାମାନେ ପୂରାପୂରି ବିଶ୍ୱାସ କରନ୍ତି ଯେ ବର୍ଷ ବର୍ଷ ଧରି ବହି ଧରି ବସିଲେ ସିଧାସଳଖ ଗୋଟେ ମୋଟା ଅଙ୍କର ଦରମା ଥିବା ଚାକିରି ମିଳିଯିବ। ସେମାନେ ପିଲାମାନଙ୍କୁ ନେଇ ବହୁତ କିଛି ଆଶା ବାନ୍ଧିଥାନ୍ତି। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଏହି ହଠାତ୍ ଅଟକିଯିବା ବା ବ୍ରେକ୍ ଲାଗିଯିବା। ବର୍ଷ ବର୍ଷ ଧରି ଚାଲିଥିବା ରୁଟିନ୍, ଆସାଇନମେଣ୍ଟ, ପରୀକ୍ଷା ସବୁକିଛି ଗୋଟିଏ ଦିନରେ ହଠାତ୍ ଶେଷ। ଡିଗ୍ରୀ ସରିଯାଏ, ହାତକୁ ସାର୍ଟିଫିକେଟ୍ ଆସିଯାଏ, କିନ୍ତୁ ଯେଉଁ ଚାକିରି ପାଇଁ ଏତେ ପ୍ରସ୍ତୁତି ଚାଲିଥିଲା ତାହା ଆସେ ନାହିଁ। ଶିକ୍ଷା ଜୀବନ ସରିବା ଆଉ ଚାକିରି ଜୀବନ ଆରମ୍ଭ ହେବା ମଝିରେ ଯେମିତି ଗୋଟେ ବିରାଟ କାନ୍ଥ ଛିଡ଼ା ହୋଇଯାଏ। ଏହା ଏକ ସାଂଘାତିକ ରିଆଲିଟି କ୍ରାଶ୍, ଯାହା ପିଲାଙ୍କ ମାନସିକତାକୁ ପୁରା ହଲାଇ ଦିଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ପରିସ୍ଥିତିର ପ୍ରକୃତ ମାନସିକ ପ୍ରଭାବ କ'ଣ ହୁଏ। ବିଭାଗ 3 ଲୁଚି ରହିଥିବା ମାନସିକ ଯନ୍ତ୍ରଣା। ଆପଣମାନେ କେବେ ଏହି ସାମାଜିକ ଚାପକୁ ଲକ୍ଷ୍ୟ କରିଛନ୍ତି? ଉତ୍ସରୁ ଜଣାପଡ଼େ ଯେ ଏହା ପ୍ରକୃତିରେ ବହୁତ ଭୟଙ୍କର। ଚାକିରି ଖୋଜୁଥିବା ପିଲାମାନଙ୍କୁ ପ୍ରତିଦିନ ଗୋଟିଏ କମନ୍ ଆଉ ବିରକ୍ତିକର ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼େ, ଆଉ ବର୍ତ୍ତମାନ କ'ଣ କରୁଛ? ପରିବାର, ସମ୍ପର୍କୀୟ, ପଡ଼ୋଶୀ ସମସ୍ତେ ଖାଲି ଏହି ଗୋଟିଏ କଥା ପଚାରନ୍ତି। ଶୁଣିବାକୁ ଏହା ବହୁତ ସାଧାରଣ ଲାଗିପାରେ, କିନ୍ତୁ ଜଣେ ବେକାର ଯୁବକ ପାଇଁ ଏହା ଏକ କ୍ରମାଗତ ଇନଭେଷ୍ଟିଗେସନ୍ ପରି ଲାଗେ। ଏହା ତାଙ୍କୁ ଭିତରୁ ଖାଇଯାଏ ଆଉ ସବୁବେଳେ ନିମ୍ନମାନର ଅନୁଭବ କରାଏ। ଆଉ ତାପରେ ତୀର ପରି ମାଡ଼ ହୁଏ ଏହି ଦ୍ୱିତୀୟ ପ୍ରଶ୍ନଟି, ଆରେ ଏତେ ପାଠ ପଢ଼ି ଶେଷରେ କ'ଣ ହେଲା? ଏହା କେବଳ ଗୋଟେ ପ୍ରଶ୍ନ ନୁହେଁ, ଏହା ହେଉଛି ସମାଜର ଏକ କଠୋର ବିଚାର। ଯେତେବେଳେ ସମାଜ ଆପଣଙ୍କ ଶିକ୍ଷାର ମୂଲ୍ୟକୁ କେବଳ ତୁରନ୍ତ ଦରମା ବା ରୋଜଗାର ସହ ତୁଳନା କରେ, ସେତେବେଳେ ଜଣେ ଶିକ୍ଷିତ ପିଲା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼େ। ନିଜର ସବୁ ପରିଶ୍ରମ ବେକାର ଗଲା ଭାବି ଆତ୍ମବିଶ୍ୱାସ ପୁରା ତଳକୁ ଖସିଯାଏ। ଏହା କେତେ ଯନ୍ତ୍ରଣାଦାୟକ ଆପଣ କଳ୍ପନା କରିପାରୁଥିବେ। ଆଉ ଏହି ସବୁର ରେଜଲ୍ଟ କ'ଣ ହୁଏ ଜାଣିଛନ୍ତି? ଆରମ୍ଭ ହୁଏ ଏକ ଡବଲ ଲାଇଫ୍ ବା ଦ୍ୱୈତ ଜୀବନ। ଅନେକ ପିଲା ଦିନବେଳା ଦୁନିଆ ଆଗରେ, ସାଙ୍ଗସାଥୀଙ୍କ ଆଗରେ ଏକ ନକଲି ହସ ଦେଖାନ୍ତି, ନିଜ ଭିତରର ଚିନ୍ତା, ଡର ଏବଂ ଡିପ୍ରେସନକୁ ସମ୍ପୂର୍ଣ୍ଣ ଲୁଚାଇ ଦିଅନ୍ତି। କିନ୍ତୁ ରାତିର ଅନ୍ଧାରରେ ରୁମ୍ ଭିତରେ ଏକୁଟିଆ ଥିଲାବେଳେ ଲୁଚି ଲୁଚି କାନ୍ଦନ୍ତି। ଏହି ନୀରବ କାନ୍ଦକୁ ବୁଝିବା ଆମ ସମାଜ ପାଇଁ ନିହାତି ଜରୁରୀ। ସତ କହିବାକୁ ଗଲେ ଏହା ଆଜିର ସମୟର ଏକ ଅଦୃଶ୍ୟ ମହାମାରୀ। ତେବେ ଏତେ ବଡ଼ ସମସ୍ୟାର ମୂଳ କାରଣ କ'ଣ?
ଆସନ୍ତୁ ଦେଖିବା ଆମର ଚତୁର୍ଥ ବିଭାଗ ଏକ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା। ଏବେ ଗୋଟିଏ କଥା ସ୍ପଷ୍ଟ କରିବାର ସମୟ ଆସିଛି, ଆଉ ଆମକୁ ଆମର ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ। ଏଥିପାଇଁ କ'ଣ କେବଳ ଛାତ୍ରଛାତ୍ରୀମାନେ ଦାୟୀ? ବିଲକୁଲ ନୁହେଁ। ଛାତ୍ର ବିଫଳ ନୁହନ୍ତି, ବ୍ୟବସ୍ଥା ଅସମ୍ପୂର୍ଣ୍ଣ ଅଟେ। ଏହି ସମସ୍ୟା ପାଇଁ ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ଦୋଷ ଦେବା ସମ୍ପୂର୍ଣ୍ଣ ଭୁଲ। ସେମାନେ ତ ସିଷ୍ଟମର ନିୟମ ଅନୁସାରେ ପାଠ ପଢ଼ିଲେ, ପରୀକ୍ଷା ଦେଲେ, କଠିନ ପରିଶ୍ରମ କଲେ। ପ୍ରକୃତ ତ୍ରୁଟି ତ ସେହି ଶିକ୍ଷା ବ୍ୟବସ୍ଥାର ମୂଳରେ ରହିଛି, ଯାହା ସେମାନଙ୍କୁ ପ୍ରକୃତ ଦୁନିଆ ପାଇଁ ତିଆରି ହିଁ କରିପାରିଲା ନାହିଁ। ଏବଂ ଏହି କଥାଟି ଏକ ବିରାଟ ସତ୍ୟକୁ ଚମତ୍କାର ଭାବେ ଦର୍ଶାଉଛି। ଆମ ବର୍ତ୍ତମାନର ସିଷ୍ଟମ କେବଳ ଗୋଟିଏ କଥା ଶିଖାଏ, ଅଧିକାରୁ ଅଧିକ ମାର୍କ କେମିତି ରଖିବ। ବାସ୍, ପରୀକ୍ଷାରେ କିପରି ରଟି ଦେଇ ଲେଖିଦେବେ ଆଉ ଭଲ ଗ୍ରେଡ୍ ଆଣିବେ ସେତିକି। କିନ୍ତୁ ବାସ୍ତବ ଜୀବନରେ ଆଜିର ପ୍ରତିଯୋଗିତାମୂଳକ କର୍ମକ୍ଷେତ୍ରରେ କ'ଣ କେବଳ ମାର୍କ ଦରକାର ହୁଏ? ନା, ସେଠି ଦରକାର ହୁଏ ପ୍ରାକ୍ଟିକାଲ ସ୍କିଲ୍ ବା ବ୍ୟାବହାରିକ ଦକ୍ଷତା, ଯାହା ଆମ ସ୍କୁଲ କଲେଜ ବ୍ୟବସ୍ଥାରେ ପ୍ରାୟତଃ ଖୋଜିଲେ ମିଳେନି। ଏହାକୁ ଆମେ ସଠିକ୍ ଭାବେ ଏକ ବ୍ୟବସ୍ଥାଗତ ବ୍ୟବଧାନ ବା ସିଷ୍ଟମିକ୍ ଗ୍ୟାପ୍ ବୋଲି କହିପାରିବା। ଗୋଟେ ପଟେ ପିଲାମାନଙ୍କର ପାଖରେ ଅଛି 90-95%ର ଊର୍ଦ୍ଧ୍ୱ ମାର୍କ ଆଉ ସାର୍ଟିଫିକେଟ୍, କିନ୍ତୁ ଅନ୍ୟପଟେ ଯେଉଁ କମ୍ପାନୀ କିମ୍ବା ନିଯୁକ୍ତିଦାତାମାନେ ଅଛନ୍ତି ସେମାନେ ଖୋଜୁଥିବା ଦକ୍ଷତା ବା ସ୍କିଲ୍ ଏହି ପିଲାମାନଙ୍କ ପାଖରେ ନାହିଁ। ଆଜିର ଏହି ବିଶ୍ଳେଷଣରୁ ଗୋଟିଏ କଥା ପୁରା ପ୍ରମାଣିତ ଯେ ଏହା ପିଲାଙ୍କର ଅଯୋଗ୍ୟତା ନୁହେଁ, ବରଂ ଏହା ସିଷ୍ଟମର ଏକ ବିରାଟ ଫେଲିୟର, ଯାହା ଇଣ୍ଡଷ୍ଟ୍ରିର ଡିମାଣ୍ଡ ଅନୁସାରେ ପିଲାଙ୍କୁ ଟ୍ରେନିଂ ଦେଇପାରୁନାହିଁ। ତେବେ ଆଜିର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆମେ ଆପଣମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ପ୍ରଶ୍ନ ଛାଡ଼ିଯାଉଛୁ। କେବଳ ଗୋଟେ କାଗଜ ଡିଗ୍ରୀକୁ ସବୁକିଛି ମାନିନେବା ପରିବର୍ତ୍ତେ ଆମ ସମାଜ କେମିତି ବାସ୍ତବ ଦୁନିଆର ଦକ୍ଷତା ଏବଂ ଗୋଟେ ମଣିଷର ପ୍ରକୃତ କ୍ଷମତାକୁ ମୂଲ୍ୟାୟନ କରିବା ଆଡ଼କୁ ବଢ଼ିପାରିବ? ଏହି ପରିବର୍ତ୍ତନ ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହି ପ୍ରଶ୍ନ କେବଳ ଛାତ୍ରଛାତ୍ରୀଙ୍କର ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏହା ଉପରେ ଟିକେ ଗଭୀର ଭାବେ ଚିନ୍ତା ନିଶ୍ଚୟ କରିବେ। ଆଜିର ଏହି ବିଶ୍ଳେଷଣରେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଅଶେଷ ଧନ୍ୟବାଦ।